ବିଜେଡି ନେତା କୁନା ତ୍ରିପାଠୀଙ୍କ ଅକାମୀ ଟ୍ରାନ୍ସଫର୍ମର ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଟ୍ୱିଟ୍ କରି ସେ କହିଛନ୍ତି ବାଲେଶ୍ୱର ଦିବଂଗତ ବିଧାୟକ ବାଲେଶ୍ୱରବାସୀଙ୍କ ସୁଖ ଦୁଃଖର ସାଥୀ ମଦନମୋହନ ଦତ୍ତଙ୍କୁ ଅକାମୀ ଟ୍ରାନ୍ସଫର୍ମର କହି ବିଜେଡି ନେତା କୁନା ତ୍ରିପାଠୀ ନିଜର ରୁଚିହୀନତା, ସମ୍ବେଦନହୀନତା, ଦାୟିତ୍ୱହୀନତା ପ୍ରକଟ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଆହୁରି ମଧ୍ୟ କହିଛନ୍ତି ବିଜେଡି ନେତାମାନେ ବାରମ୍ବାର ଏପରି ହୃଦୟହୀନ ମନ୍ତବ୍ୟ ଦେଇ ନିଜର ସମ୍ବେଦନହୀନତା ଓ ଦାୟିତ୍ୱହୀନତା ପ୍ରକଟ କରିଛନ୍ତି। ଏହିପରି ଦାୟିତ୍ୱହୀନ, ସମ୍ବେଦନହୀନ ଓ ହୃଦୟହୀନ ବ୍ୟକ୍ତି ବା ଦଳକୁ ଭୋଟ୍ ନଦେଇ ଦିବଂଗତ ବିଧାୟକ ପ୍ରିୟ ମଙ୍ଗୁ ଭାଇଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜେପି ପ୍ରାର୍ଥୀ ମଙ୍ଗୁ ଭାଇଙ୍କର ସୁପୁତ୍ର ଶ୍ରୀ ମାନସ ଦତ୍ତଙ୍କୁ ପଦ୍ମଫୁଲରେ ଚିହ୍ନରେ ଭୋଟ୍ ଦେଇ ଜୟଯୁକ୍ତ କରାଇବା ମୁଁ ସମଗ୍ର ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି। ନେତାମାନେ ବାରମ୍ବାର ଏପରି ହୃଦୟହୀନତା ମନ୍ତବ୍ୟ ଦେଇ ନିଜର ସମ୍ବେଦନହୀନତା ଓ ଦାୟିତ୍ୱହୀନତା ପ୍ରକଟ କରିଚାଲିଛନ୍ତି। ଅର୍ଥାତ୍ କ'ଣ ସମଗ୍ର ବିଜେଡ଼ି ଦଳ ଏପରି ସମ୍ବେଦନହୀନତା ଓ ଅଶିଷ୍ଟାଚାର ପୃଷ୍ୟପୋଷକ କି ବୋଲି ବିରୋଧୀ ଦଳ ନେତା ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବିଜେପି ନେତା ଗୋଲକ ମହାପାତ୍ର ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। କୁନା ତ୍ରିପାଠୀଙ୍କର ହୃଦୟ ନାହିଁ, ଆବେଗ ନାହିଁ, ସମ୍ପର୍କର ଅର୍ଥକୁ ବୁଝନ୍ତି ନାହିଁ, ତାଙ୍କ ଭିତରେ ମଣିଷ ପଣିଆ ମରିଯାଇଛି, ସେ ହେଉଛନ୍ତି ଦୁନିଆର ମିଛ କଳାକାର, ଅତି ଅରୁଚିକର ମନ୍ତବ୍ୟ ଦେବାର ଏକ ବିକଳ ମାନସିକତାର ତାଙ୍କର ରହିଛି। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛି। ସେ ବାସ୍ତବରେ ଅଭିନେତା, ତାର କଣ ଅସୁବିଧା ଅଛି? ସେ ଅଭିନେତା ଆଉ ନାଟକ କରୁଛନ୍ତି ଆଉ।